ଗୋଟେ କଥା ଜାଣିଛନ୍ତି, ଆମେ ଯେଉଁମାନଙ୍କୁ ଅଧିକା ଭରସା କରୁଥିବା ସେଇମାନେ ହିଁ ଆମକୁ ବହୁତ ଧୋକା ଦେବେ। ଯେଉଁମାନଙ୍କ ପ୍ରତି ଆମର ଭଲ ପାଇବା ବହୁତ ଥିବ, ବୁଝାମଣା ବହୁତ ଥିବ, ସେମାନେ ଆମ ଦୁଃଖ ଟାଇମରେ ଆମ ଦୁଃଖକୁ ସେୟାର ବି କରିବାକୁ ଚାହୁଁଥିବେ। ମାନେ ସେମାନେ ଚାହୁଁଥିବେ ଯେ ଆମେ ନିଜ ଦୁଃଖ କେମିତି ତାଙ୍କୁ ସବୁ ଜଣେଇବୁ। ସେମାନେ ଆଗ ଆମ ଦୁଃଖକୁ ଜାଣିବେ, ତାପରେ ଯେତେବେଳେ ଟାଇମ୍ ଆସିବ ସେତେବେଳେ ଆମକୁ ଧୋକା ଦେବେ, ତାପରେ ଆମ ଦୁଃଖକୁ ନେଇକି ମଜାକ ବନେଇବା ଅନ୍ୟମାନଙ୍କ ଆଗରେ। ଏଇଟା ତ ପ୍ରାୟ ସବୁ ମଣିଷଙ୍କର ପ୍ରକୃତି ନା। ଆମେ ତ କାହା ପ୍ରକୃତିକୁ ଚେଞ୍ଜ କରିପାରିବାନି, ହେଲେ ଆମେ ନିଜକୁ ଚେଞ୍ଜ କରିବା। ଆମେ ଯେଉଁମାନଙ୍କ ପ୍ରତି ନିଜ ଟାଇମ୍ ୱେଷ୍ଟ କରିଛେ ନା, ସେଇଟାକୁ ଆମେ ସୁଧାରିବା, ଆମେ ନିଜକୁ ନିଜେ ସୁଧାରିବା। ଯେଉଁମାନେ ଆମଠୁ ଦୂରେଇ ଯାଇଛନ୍ତି ନା, ଭଲ ହେଇଛି, ସେ ଆମକୁ ଡିଜର୍ଭ କରନ୍ତିନି। ସେ ଆମର ବ୍ୟବହାରକୁ, ଆମର କଥାବାର୍ତ୍ତାକୁ, ଆମର ଆଟିଟ୍ୟୁଡ଼କୁ ସେମାନେ ଡିଜର୍ଭ କରନ୍ତି ନାହିଁ। ସେଥିପାଇଁ ସେମାନେ ଆମଠୁ ଦୂରେଇ ଯାଉଛନ୍ତି। ତାହେଲେ ସେମାନଙ୍କ ପାଇଁ ଦୁଃଖ କରିବା କିଛି ବି ଦରକାର ନାହିଁ। ଯିଏ ଯେମିତି କର୍ମ କରୁଛନ୍ତି ସେମିତି ଫଳ ଭୋଗିବେ। ଆଜି ସେମାନେ ଆମ ଦୁଃଖକୁ ନେଇକି ମଜାକ ବନଉଛନ୍ତି, କାଲି ତାଙ୍କର ମଜାକ ବନିବ। ବ୍ୟସ୍ତ ନାହିଁ, ଏଇ ସଂସାରରେ କେହି ବର୍ତ୍ତି ଯାଇପାରିବେନି। ଏଇଟା ମୋହମାୟା ସଂସାର ଆଜ୍ଞା। ଯିଏ ଯେମିତି କର୍ମ କରିବେ ସେ ସେମିତି ଭୋଗିବେ। ଭଲ ହେଇଛି, ପ୍ରଭୁ କରନ୍ତୁ ସବୁତକ ଖରାପ ଲୋକ ଆମମାନଙ୍କଠୁ ଦୂରେଇ ଯାଆନ୍ତୁ, ଯିଏ ବି ଆମମାନଙ୍କ ପାଇଁ ଠିକ୍ ନୁହନ୍ତି। ବାସ୍ ଏତିକି କହିବି। ଆଉ ନିଜେ ସେଫ୍ ରୁହନ୍ତୁ, ଆଉ ଭଲରେ ରୁହନ୍ତୁ, ଆଉ ଖରାପ ଲୋକଙ୍କଠୁ ଦୂରେଇକି ରୁହନ୍ତୁ। କାହିଁକି ନା କେତେବେଳେ ଯେ କିଏ କୋଉ ମୁହୂର୍ତ୍ତରେ ବିଶ୍ୱାସଘାତକ କରିବେ ସେଇଟା କେହି ବି ଜାଣିନାହାନ୍ତି। କ'ଣ ଠିକ୍ କହିଲି ନା? ବୁଝିବା ଲୋକ ଯିଏ ସେ ଠିକ୍ ବୁଝିପାରିବେ। ଜୟ ଶିବ ଶକ୍ତି।